ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ଜୀବନ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଘରେ ବସି ଆପଣମାନଙ୍କ ବ୍ୟାଙ୍କ ଜାନକାରୀ ସହ ଆପଣମାନେ କେମିତି ବ୍ୟାଙ୍କ ବାଲାନ୍ସ ଜାଣିପାରିବେ। ତ ଆପଣମାନଙ୍କୁ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ସହ ଆପଣମାନଙ୍କ ବ୍ୟାଙ୍କ ଜାନକାରୀ ଜାଣିବାକୁ ହେଲେ ଆପଣମାନଙ୍କୁ ତଥା ବ୍ୟାଙ୍କ କିମ୍ବା ଏଟିଏମ୍କୁ ଯିବାକୁ ପଡ଼ୁଛି। ଫଳରେ ଟାଇମ୍ ୱେଷ୍ଟ ହେବା ସହ ଆପଣମାନଙ୍କ ବ୍ୟାଙ୍କ ଜାନକାରୀ, ଆପଣମାନେ ବାଲାନ୍ସ କେତେ ଅଛି, ଆପଣମାନେ ଜାଣିପାରୁନାହାନ୍ତି। ତ ଆପଣମାନେ ଘରେ ବସି ଗୋଟେ କଲ୍ରେ ଆପଣମାନଙ୍କ ବ୍ୟାଙ୍କ ଜାନକାରୀ ସହ ଆପଣମାନଙ୍କ ବ୍ୟାଙ୍କ ବାଲାନ୍ସରେ କେତେ ଟଙ୍କା ଅଛି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିରେ ଆଗକୁ ବଢ଼ିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣମାନେ ଉପରୁ ମୋବାଇଲ ସ୍କ୍ରିନ୍ ଉପରୁ ଆସିଲା ପରେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିଲା ପରେ ଆପଣମାନେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରନ୍ତୁ ବ୍ୟାଙ୍କ ବାଲାନ୍ସ ଚେକ୍। ତ ବ୍ୟାଙ୍କ ବାଲାନ୍ସ ଚେକ୍ ଲେଖିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଆପ୍ଲିକେସନ୍ ଓପନ୍ ହୋଇଯାଉଛି। ତ ଆପଣ 3 ନମ୍ବରରେ ଥିବା ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଇନଷ୍ଟଲ୍ କରିସାରିଛି, ଆପଣମାନେ ଆକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଇନଷ୍ଟଲ୍ କରିନେଲା ପରେ ଆପଣମାନେ ଆପ୍ଟିକି ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣମାନଙ୍କ ପାଖରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଇଣ୍ଟରଫେସ୍ ଆସୁଛି। ତ ଆପଣମାନେ ସେଠି ଆପଣମାନଙ୍କ ଲାଙ୍ଗୁଏଜ୍ ଚୁଜ୍ କରିନିଅନ୍ତୁ। ତ ମୁଁ ଆଗରୁ ମୋ ଲାଙ୍ଗୁଏଜ୍ ଚୁଜ୍ କରିସାରିଛି। ତ ଲାଙ୍ଗୁଏଜ୍ ଚୁଜ୍ କରିବା ସାରିବା ପରେ ଆପଣମାନଙ୍କ ପାଖରେ ଆସିଯାଉଛି ଏମିତି କିଛି ଇଣ୍ଟରଫେସ୍। ତ ଏମିତି କିଛି ଇଣ୍ଟରଫେସ୍ରେ ଆପଣମାନଙ୍କୁ କ'ଣ କରିବେ? ଆପଣମାନଙ୍କ ଯାହା ବ୍ୟାଙ୍କ ଆପଣମାନେ ଏଠି ସିଲେକ୍ଟ କରିବେ। ତ ମୋ ବ୍ୟାଙ୍କ ହେଉଛି SBI, state bank of India. ତ ମୋ ବ୍ୟାଙ୍କ ମୁଁ ସିଲେକ୍ଟ କରୁଛି। ତ ବ୍ୟାଙ୍କ ସିଲେକ୍ଟ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ଲେଖା ହେଇଛି ATM, bank balance, FCI code. ଏମିତି ଆପଣମାନଙ୍କୁ କିଛି କରିବେନି, ଆପଣମାନେ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ବାଲାନ୍ସ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ କଲ୍ କରିନିଅନ୍ତୁ। କଲ୍ ଆପଣମାନେ କଲ୍ କରିବେ। କଲ୍ କଲେ ଆପଣଙ୍କ ମୋବାଇଲ, ଯେଉଁ ମୋବାଇଲ ନମ୍ବରଟି ବ୍ୟାଙ୍କରେ ଲିଙ୍କ ଅଛି, ଆପଣମାନେ ସେଇ ନମ୍ବରରେ କଲ୍ କରନ୍ତୁ। କଲ୍ କଲା ପରେ କିଛି ସମୟ ପରେ କଲ୍ଟି ରିଙ୍ଗ ହେଇକି କଟିଯିବ। କଟିଗଲା ପରେ ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିବ। ଆପଣମାନେ ତ ଫ୍ରେଣ୍ଡ, କଲ୍ କଟିଗଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ମେସେଜ୍ ଆସିଯିବ, ଯାହାକି ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ବାଲାନ୍ସ ଅଛି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ ଏମିତି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ।